ରାଜ୍ୟ ସରକାରଙ୍କ ପାନୀୟ ଜଳ ପହଞ୍ଚୁ କି ନ ପହଞ୍ଚୁ, ପୋଷ୍ଟର ପହଞ୍ଚି ଯାଉଛି। ସରକାରୀ ଖାତା ପାନୀୟ ଜଳ ସଙ୍କଟ ଦୁର୍ଗମର ପ୍ରତ୍ୟେକ ଗାଁକୁ ଉତ୍କଟ ସମସ୍ୟା ପାଲଟିଛି। ଏବେକାର ସମୟରେ ମଧ୍ୟ ନାଳ ପାଣି ପିଇ ଶୋଷ ମେଣ୍ଟାଉଛି। ବାହା ବାହା ନେଉଛନ୍ତି ରାଜ୍ୟର ମୁଖିଆ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତର ମୋହନଗିରି ଗାଁ। ଗାଁରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ମୁଖ୍ୟ ସମସ୍ୟା ପାଲଟିଛି। ନଳକୂପ ଦୁଇଟିରୁ ଗୋଟିଏ ଅଚଳ, ଆଉ ଗୋଟିଏ ନଳକୂପରୁ ତେଲିଆ ପାଣି ବାହାରୁଛି। ପାଣି ତ ଅସୁବିଧା ହେଇଯାଉଛି ଆଜ୍ଞା। ପାଣି ଯଦି ସେ ନାଇଁ ନି କରିକି ଘରେ ରଖିଲେ ବୋଲେ ପୁରା ଜାଲି ହେଇକରି ପୁରା କଷା ହେଇଯାଉଛି। ପାଣି ପିଇବ ବୋଲେ ଟିକେ ସେଣ୍ଟ ହେଇଯାଉଛି। ତ ପାଣି କିନ୍ ଆଣିକରି ପିଇସ? ପାଣି କୂଅଟା ନିକରି ପିଉଛୁ ଆଜ୍ଞା। କୂଅ କି ତ ଏବେ ଖରାପ ହେଇଯାଇଛି, ଭଲସେ ଏଇଟା ପାଣି ଏଇଟା ନାଇଁ ହେବାର। ଜଣେଇଲେ ବି ତ ନଳକୂଆ ହେବା ତ ବୋଲୁଛନ୍ ଆଜ୍ଞା, ଯେ ହେବାର ନାଇଁ। ନଳକୂଆ ଗୋଟେ ନଳକୂଆ ହେଇଥିଲା, ଖରାପ ହେଇଗଲା। ତା'ପରେ ନଳକୂଆ ଖୋଲିଲେ ବି ନଳକୂଆ ପାଣିଟା ଭଲସେ ପାଣି ନାଇଁ ହେବାର ନା। ପାଣି ରଖିଦେଲେ ଜାଲି ହେଇଯାଉଛି। ନଳକୂଆର ପାଣି ବହୁତ ଖରାପଟା, ପିଇଲେ ନାଇଁ କି ପୁରା ଅପରିଷ୍କାରଟା ଦେଖାଯାଉଛେ। ହଳଦିଆ ରଙ୍ଗ, ସେ ଭିତରେ ପୁରା ସେ ଖେଚୁଆ ମାନେ ଯେନ୍ତା ଥିବେ ସିଷ୍ଟମ୍, ତେଲିଆ ପାଣି ଭଲଟା ନାହିଁ। ସେଥିଲାଗି ଆମେ ନାଳର ପାଣି ଭଲଟା ନାଳଟା ପିଇବୁ। ମୋହନଗିରି ଗାଁ ଲୋକେ କୁଲି ମଜୁରୀ କଲେ ପେଟ ଚଳେ। ଚାଷୀ ଉପଯୋଗୀ ଚାଷ ଜମି ନାହିଁ, ସେଭଳି ପକ୍କା ରାସ୍ତା ଖଣ୍ଡିଏ ନାହିଁ। ହେଲେ ଗାଁ ଲୋକଙ୍କ ଅଭିଯୋଗ, ଆମର ପାନୀୟ ଜଳ ସମସ୍ୟା ଦୂର କଲେ ଭଲ ହୁଅନ୍ତା। ପାଣି ତ ଏମିତି ପାଣି ତ ଆମକୁ ଅସୁବିଧା ହେଉଛି ଆର୍। ତ ହାଣ୍ଡି ଗିଲାସ ଗଡ଼ୁ ସବୁ ରଖିଛି ଆର୍। ତେଲିଆ ପାଣି ବାହାରୁଛି, ପାଣି ବି ସେଟ୍ କରୁଛି, ଭଲ ଲାଗୁନହେଲେ ଖାଇବାକୁ ପଡ଼ୁଛି ଆହୁରି କେନ୍ ନ ଖାଇବି। ସରକାର କହୁଛନ୍ତି ସବୁ ଗାଁରେ ପାଣି ପହଞ୍ଚୁଛି ବୋଲିକରି, ଆମର ଗାଁ ତ ନାହିଁ ଆର୍। ନଲୁନା ଖାନ ନଲଚା ଗୋଟେ ଅଛି ଯେ ସେଟା ବହୁତ ଖରାପ ପାଣି, କେନ୍ତା ଖରାପ ପାଣି ଲାଗି ଆକା ଏଇ ନାଲକେ ଆଣି ଆସି କରି ଖାଉଛୁ। ହଁ, କେନ୍ତା ଖରାପ ପାଣି ହେସି ଗୋ? ହଳଦିଆ ହେଇଯାଉଛେ ଆରି, ସେ କାଟା ପରା ଗେତରା ହେଇଯାଇ ରହୁଛେ କି ନାଇଁ। ଗୋରିଆ ମାନକେ ନି କରି ସଙ୍ଗେ ଦେଲେ ବୋଲେ ଜମି ଯାଇ ରହୁଛେ, କଷୁତେ ତ କଷୁତେ ଜମି ବି ଯାଇ ରହୁଛେ। ହଁ, ଦହି ପରା ହେଇ କଷି ଯାଇଛି। ହଁ ହଁ ହଁ, ତେଲିଆ ପାଣି ହେଇଯାଉଛେ ନି। ଦୁର୍ଗମ ଉପାନ୍ତ ପାଇଁ ପାନୀୟ ଜଳ ବଡ଼ ସଙ୍କଟ। ପାଣି ବିନା ଆପଣ ଦିନେ ବଞ୍ଚିକି ଦେଖନ୍ତୁ, କିନ୍ତୁ ଏମାନେ ବର୍ଷ ବର୍ଷ ଗୋଳିଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଏ ସମସ୍ୟା ପ୍ରଶାସନ ଦୃଷ୍ଟିକୁ ନେଇ ସମାଧାନ କରିବ ବୋଲି ଆଶା।